ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା। ମୁଁ ଆଜି ଆପଣମାନଙ୍କୁ ପାଖକୁ ଟିକେ ସୁନ୍ଦର ରେସିପିଟେ ନେଇ ଆଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। କଲରା ଗୋଟା ମସଲା ସବୁ ଓଡ଼ିଆମାନଙ୍କର ଅତି ପ୍ରିୟ ରେସିପିଟିଏ। ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ବର୍ତ୍ତମାନ ବଡ଼ ବଡ଼ ସାଇଜ୍ର କଲରା ତାକୁ ପ୍ରେସର କୁକରରେ ନେଇ ସିଟି ମାରିଦେଇଛି। ଦେଖନ୍ତୁ, ଦୁଇଟି ସିଟି ଦେବେ, ବହୁତ ସିଟି ଦେଲେ ବାଗ ହେବନି। ସିଝିଗଲା ପରେ ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଗୋଟେ କଡ଼େଇରେ କିଛି ସୋରିଷ ତେଲ ନେଇଛି। ଫୁଟଣ ପାଇଁ ମୁଁ ସୋରିଷ ବ୍ୟବହାର କରିଛି। କଟା ପିଆଜ, ଟମାଟୋ ମୁଁ ସୋରିଷ ଫୁଟିଲା ପରେ ଦେଇଦେଇଛି। ଏଇଟା ମୁଁ ପୁର ପ୍ରସ୍ତୁତ କରୁଛି ଯେ କଲରା ଭିତରେ ଦିଆହେବ। ମସଲାରେ ମୁଁ ସୋରିଷ, ରସୁଣ, ଅଦା, ଖଣ୍ଡେ ପିଆଜ ଆଉ ଚାରି ପାଞ୍ଚଟା ବାଦାମ ବାଟିଛି। ପିଆଜ ଭଲ ଭାବେ ଭାଜି ହେଇଗଲା ପରେ, ପିଆଜ ଟମାଟର, ସେ ମସଲାକୁ ମୁଁ ଦେଇଦେବି। ସାଙ୍ଗମାନେ, ବହୁତ ଟେଷ୍ଟି ଲାଗିଥାଏ ବାଦାମ ପକାଇଲେ। ଆପଣ ଚାହିଁଲେ ବାଦାମ ସ୍କିପ୍ କରି ଖାଲି ସୋରିଷ, ରସୁଣ, ଜିରା, ଅଦା ମଧ୍ୟ ଦେଇପାରିବେ। ଏଇଟା ବହୁତ ଭଲ ଲାଗେ ଭାତ ସହିତ ଖାଇବା ପାଇଁ। ଦେଖନ୍ତୁ, ମୋର ଅଲମୋଷ୍ଟ ଟମାଟୋ ପିଆଜ ଭାଜି ହୋଇଗଲାଣି। ମୁଁ ମସଲା ବାଟିକି ରଖିଥିଲି, ଦେଇଦେଲି। ମସଲାକୁ ଭଲକି କଷେଇ ନେବା। ମସଲାରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଛି। ଦେଖନ୍ତୁ, ମୁଁ ମସଲା ଏବେ ବର୍ତ୍ତମାନ କଷୁଛି। ଭଲକି କଷିଦେବେ, କାରଣ କଲରା ଭିତରେ ପୁରଟି ଦିଆହେବ ଆଉ ଭଲ ମଧ୍ୟ ଲାଗିବ। ଦେଖନ୍ତୁ, ମୋର ଅଲମୋଷ୍ଟ କଲର ମସଲା କଷା ଅଧା ହେଇଗଲାଣି। ଆଉ 2-3 ମିନିଟ୍ ଖଣ୍ଡେ କଷିବି, ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବି। ବହୁତ ଭଲ ଭାବେ କଷେଇ ନେବେ ଏମିତି ପାଣି ଦେଇ। ଦେଖନ୍ତୁ ସାଙ୍ଗମାନେ, ଘରେ ଥିବା ଅଳ୍ପ ମସଲାରେ ମୁଁ କେତେ ସୁନ୍ଦର ରେସିପିଟିଏ ବନେଇଛି। କିଛି ବାହାର ମସଲା ଏଥିରେ ବ୍ୟବହାର କରିନି, ଘରେ ଥିବା ମସଲାରେ କରିଛି। ଧନିଆ ପତ୍ର କିଛି ମଧ୍ୟ ଦେଇଦେଇଛି, ଫ୍ଲେଭରଟି ବହୁତ ସୁନ୍ଦର ଆସିବ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନେ କେଉଁଠି ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ମୁଁ କଲରା ଯେଉଁ ଫଡ଼େଇକି ରଖିଥିଲି, ତା ମଞ୍ଜି ଗୁଡ଼ା ବି ମୁଁ ଦେଇଦେଇଛି। ମଞ୍ଜିଟା ଦେଲେ ବି ବହୁତ ଟେଷ୍ଟ ଲାଗେ, ମଞ୍ଜି ଗୁଡ଼ା ନଷ୍ଟ ବି ହୁଏନି। ପ୍ରତି ଓଡ଼ିଆମାନଙ୍କର ପ୍ରିୟ ହୋଇଥାଏ ଏହି ଆଇଟମ୍ଟି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ସମସ୍ତଙ୍କ ଘରେ ତ ବନା ହୁଏ, ମୁଁ କିନ୍ତୁ ଏଇ ୱେରେ ବନାଏ। ଆଉ କଲରା ଯେହେତୁ ଆମ ଦେହ ପାଇଁ ଭଲ, ନିଶ୍ଚିନ୍ତ ଏଇଟା ଖାଇବା କଥା। ଦେଖନ୍ତୁ, ଏବେ ମୁଁ ମସଲା ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଇଛି। ଅବଶିଷ୍ଟ କଲରା ଯେଉଁ ଫଡ଼େଇଥିଲି, ତା ଭିତରେ ମସଲାକୁ ମୁଁ ଦେଇଦେବି। ଏମିତି ଗୋଟେ ଗୋଟେ କରି ସବୁ ମସଲାକୁ ମୁଁ ଦେଇଦେବି। ଦେଖନ୍ତୁ, ମୋର ବର୍ତ୍ତମାନ ସବୁ ମସଲାରେ, ସବୁ ମସଲା କଲରାରେ ମୁଁ ଦେଇଦେଇଛି। ଗୋଟେ କଢ଼େଇ ବସେଇ ତେଲ ମୁଁ ଗରମ କରି ନେଇଥିଲି। ଏଥିରେ ଆପଣ ସୋରିଷ ତେଲ ବ୍ୟବହାର କରିବେ, ବହୁତ ଭଲ ଲାଗିବ। ମୁଁ ଗୋଟେ ଗୋଟେ କରି ସବୁ ଏମିତି ଦେଇଦେବି। ମିଡ଼ିୟମ୍ ଆଞ୍ଚରେ ଆକୁ ଏପଟ ସେପଟ କରି ଭାଜିବେ। ବେଶୀ ତେଲ ଦେବେନି, ଏମିତି ଅଳ୍ପ ତେଲ ଦେଇ ସେଲୋ ଫ୍ରାଏ କଲେ ଭଲ ଲାଗେ। ଚାରିପଟ ଏମିତି ଦେଖନ୍ତୁ, ମୁଁ ଯେମିତି ଭାଜୁଛି, ନେଉଟି ନେଉଟି ଭାଜିବେ। ଦେଖନ୍ତୁ, ମୋର ଅଲମୋଷ୍ଟ କଲରା ହାଫ୍ କୁକ୍ ହେଇଗଲାଣି। ଆହୁରି 2ରୁ 3 ମିନିଟ୍ ଆପଣ ଏମିତି ଭାଜିଦେବେ। ଏବେ ଦେଖନ୍ତୁ, ମୋର କଲରା ବର୍ତ୍ତମାନ ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବି। ଦେଖନ୍ତୁ, ମୁଁ କେତେ ସହଜ ଉପାୟରେ ଆପଣଙ୍କୁ ଗୋଟେ ରେସିପିଟିଏ ଦେଖେଇଲି। ମୁଁ ପୁଣି ଆଉ ଥରେ କହୁଛି, ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଭିଡ଼ିଓଟିକୁ ପ୍ଲିଜ୍ ଫୁଲ୍ ୱାଚ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।